Hello everyone, I am Guru Prasad Das. ତ ଆଜି ଗୋଟେ ବଢ଼ିଆ ମାନେ ଟପିକ୍ ଉପରେ ଡିସ୍କସ୍ କରିବା ଯେ ଏଇଟା ସବୁ ପିଲାଙ୍କ, ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କ ମନରେ ଏଇ ଡାଉଟ୍ ଥାଏ ଯେ ସେମାନେ ପିଜି ଆଡ଼ମିସନ୍ କରନ୍ତି ସପୋଜ୍, ହେଲା, ତ ପିଜି ପରେ ସେମାନେ କ'ଣ କରିବେ? ମାନେ ମାନେ ମୁଁ ଜାଣିଛି କି ଯଦି ସେମାନେ ପିଜି ଆଡ଼ମିସନ୍ କରନ୍ତି, ତ ସେମାନେ ସେଠି ଇନଫ୍ଲୁଏନ୍ସ ହେଇଯାଆନ୍ତି ସେଇ ଏନଭାରମେଣ୍ଟରେ ଯେ ଆମେ ନେଟ୍ ଗେଟ୍ ପାଇଁ ପ୍ରିପେୟାର କରିବୁ। ଠିକ୍ ଅଛି, ତ ସେଇ ଇନଫ୍ଲୁଏନ୍ସରେ କିଛି ପିଲା କ'ଣ କରନ୍ତି ନା ବୁଝିପାରନ୍ତି ନାହିଁ ଯେ ଆମେ ଯଦି ନେଟ୍ ଜେଆର୍ଏଫ୍ କ୍ଲିୟର୍ କରିଦେଉ କିମ୍ବା ଗେଟ୍ କ୍ଲିୟର୍ କରିଦେଉ କିମ୍ବା ଜେଷ୍ଟ କ୍ଲିୟର୍ କରିଦେଉ, ହେଲା, ବେସିକାଲି ତ ମୁଁ ସବୁ କଥା କହୁଛି, ସାଇନ୍ସ, ଆର୍ଟ୍ସ ପିଲାଙ୍କ ପାଇଁ ଆଉ କମର୍ସ ପିଲାଙ୍କ ପାଇଁ କହୁଛି, ସବୁ ଫିଲ୍ଡର ପିଲାଙ୍କ ପାଇଁ କହୁଛି। ତ ପ୍ରାୟତଃ ନେଟ୍ ଜେଆର୍ଏଫ୍ ପାଇଁ ସେମାନେ ଲାଗନ୍ତି, ପ୍ରିପେୟାର କରନ୍ତି। ତ ସେଇ ଏନଭାରମେଣ୍ଟରେ ସେମାନେ ଇନଫ୍ଲୁଏନ୍ସ ହେଇଯାଆନ୍ତି କି ନାଇଁ ନାଇଁ, ଆମକୁ ଆମ ସିନିୟର ମାନେ ପ୍ରିପେୟାର କରୁଛନ୍ତି ନେଟ୍ ଜେଆର୍ଏଫ୍ ପାଇଁ କି ଆମେ ସେ ଆମ ସିନିୟର ପାଇଛନ୍ତି, ନେଟ୍ ଜେଆର୍ଏଫ୍ ପାଇଛନ୍ତି, ତେଣୁ ଆମେ ବି ନେଟ୍ ଜେଆର୍ଏଫ୍ ପାଇଁ ପ୍ରିପେୟାର କରିବୁ। କିନ୍ତୁ ତାଙ୍କର ଅପୋଜ କରେ କ'ଣ ନା ଅବଷ୍ଟାକେଲ୍ କ'ଣ ଥାଏ ଯେ ଯଦି ଆମେ ନେଟ୍ ଜେଆର୍ଏଫ୍ ପ୍ରିପାରେସନ୍ କରିକି ଯଦି ବି କରିକି ପିଏଚ୍ ଡି କରି ମାନେ କରିଲୁ, 5 ବର୍ଷ ଯାଇକି ଆମକୁ ଷ୍ଟାଇପେଣ୍ଡ ପାଇବୁ। ଆମକୁ ସିଏସ୍ଆଇଆର୍ ହଉ କିମ୍ବା ୟୁଜିସି ହଉ, ଆମକୁ ଷ୍ଟାଇପେଣ୍ଡ ଦେବ 5 ଇୟର୍ସ ପାଇଁକି, ତ କିଛି ଟେନସନ୍ ରହିବ ନାହିଁ। ବାକି 5 ବର୍ଷ ପରେ ପୁଣି କ'ଣ କରିବୁ? 5 ବର୍ଷ ପରେ ତ ଷ୍ଟାଇପେଣ୍ଡ ପଇସା ବନ୍ଦ ହେଇଯିବ, ପଇସା ଆସିବନି। ତ 5 ବର୍ଷ ପରେ ପୁଣି ଷ୍ଟ୍ରଗଲ୍ ଲାଇଫ୍ ପଳେଇ ଆସିବ, ଆମକୁ ଏଜ୍ ହେଇଯାଇଥିବ। ମାନେ ନର୍ମାଲି ଗୋଟେ ପିଲା କ'ଣ ମାନେ 22ରେ ତାର ସରିବ, ପିଜି ସରିବ, 5 ବର୍ଷ ପରେ 27 କି ମ୍ୟାକ୍ସିମମ୍ 28 ବର୍ଷ ହେଇଯାଇଥିବ। ତ ପୁଣି 28 ବର୍ଷ ପରେ ପୁଣି ପଇସା ବନ୍ଦ ହେଇଯିବ, ସେତେବେଳକୁ ମାନେ ପ୍ରେସର୍ ଆସିବ, ଷ୍ଟ୍ରଗଲ୍ ଟାଇମ୍ ଆସିବ, ଜବ୍ ନାହିଁ, ଇଏ ନାହିଁ। ତ ପିଲା ବି ଦେଖୁଛନ୍ତି, ବହୁତ ସାରା ପିଏଚ୍ ଡି କରିକି ବି ସବୁ ପ୍ରାଇଭେଟ୍ରେ ରହୁଛନ୍ତି, ତ କମ୍ପିଟିସନ୍ ବଢ଼ିଯିବ। ତ ପିଲାଙ୍କୁ ଦରକାର କ'ଣ ନା ୱିଦିନ୍ 25 କି 26 ବର୍ଷ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଷ୍ଟେବୁଲ୍ ହେବା ପାଇଁ ଦରକାର। ତ ପିଲା ଏହା ଭାବନ୍ତି କି ନା, ଆମକୁ ଯଦି ଆମେ ଏବେଠୁ ନେଟ୍ ଜେଆର୍ଏଫ୍ ପାଇଁ ପଢ଼ିବୁ, ତ ପିଏଚ୍ ଡି କରିବୁ, ଆମକୁ 5 ବର୍ଷ ଯାଏଁ ପଇସା ମିଳିବ, ତାପରେ ପଇସା ବନ୍ଦ ହେଇଗଲା ପରେ ପୁଣି କ'ଣ କରିବୁ? ଏଇ କଥା ଆସେ ମନକୁ। ତ ପିଲା କ'ଣ କରନ୍ତି ନା ନିଜର ସେ ଯେଉଁ ନେଟ୍ ଜେଆର୍ଏଫ୍ର ପ୍ରିପାରେସନ୍ରୁ ଓହରିକି ସେମାନେ କ'ଣ କରନ୍ତି ନା କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରନ୍ତି କିମ୍ବା ବେସିକାଲି ବିଏଡ଼୍ ପାଇଁ ଫୋକସ୍ କରନ୍ତି। ଠିକ୍ ଅଛି, ତ ସେଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଯେ ଆମେ କେମିତି, ହେଲା, ଆମକୁ ମାଇଣ୍ଡକୁ ଆମେ ମାନେ ଗୋଟେ ଗୋଲ୍ ସେଟଅପ୍ କରିବା କି ଆମକୁ କେଉଁ ଲାଇନ୍ରେ ଯିବାର ଅଛି। ପିଜି ପରେ ଦୁଇଟା ଲାଇନ୍ ଅଛି। ଗୋଟେ ଆଇଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ତୁମେ ଯଦି ଇଣ୍ଟରେଷ୍ଟ ଅଛ, ତ ଆଇଦର ବି ଏଡ଼୍ କରିପାରିବ ଟିଚରସିପ୍ ପାଇଁକି, କିମ୍ବା ବହୁତ ସାରା ଅଛି, ବ୍ୟାଙ୍କିଂ ଅଛି, ରେଲୱେ ଅଛି, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଦେଇପାରିବ। ଆଉ ଗୋଟେ କଥା ହେଉଛି, ତୁମର ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ନାହିଁ, ପେସେନ୍ସ ଅଛି, ମାନେ ଯଦି ତୁମେ ସତରେ ମାନେ ତୁମ ନିଜ କନସର୍ନ ସବଜେକ୍ଟରେ ରିସର୍ଚ୍ଚ କରିବା ପାଇଁ ଚାହୁଁଥିବ, ପିଏଚ୍ ଡି କରିବା ପାଇଁ ଚାହୁଁଥିବ, ଦେନ୍ ତୁମେ ପିଏଚ୍ ଡି କରିପାରିବ। ତ ଏଇ ବିଷୟରେ ଆଜି ଟିକେ କଥା ହେବା ଯେ କେମିତି ନିଜ ଗୋଲ୍ ସେଟଅପ୍ କରିବ। ତ ଫାର୍ଷ୍ଟ କଥା ହେଉଛି, ତୁମକୁ ନିଜ ମାଇଣ୍ଡରେ ରଖିବାର ଅଛି କି ଯେ ମୋତେ ମୋର ଏମ୍ କ'ଣ? ଓକେ, ଯଦି ପିଲାଙ୍କର ଏମ୍ ଥାଏ, ମୁଁ ଜାଣିଛି କିଛି କିଛି ପିଲାଙ୍କର ଏମ୍ ଥାଏ, ଆମେ ନେଟ୍ ଗେଟ୍ ପ୍ରିପାରେସନ୍ କରିବୁ, ପିଏଚ୍ ଡି କରିବୁ। କିନ୍ତୁ ସିଏ ଅବଷ୍ଟାକେଲ୍ ମେନ୍ ହୁଏ ଯେ ସେ ଭାବନ୍ତି 5 ବର୍ଷ ପରେ ଆମେ କ'ଣ କରିବୁ? ଆରେ, 5 ବର୍ଷ କେହି ବି ଦେଖିନାହାନ୍ତି। It is a long time, long period of time. ତ 5 ବର୍ଷ ପରେ କ'ଣ ହେବ କେହି ଜାଣିନାହାନ୍ତି, ହେଲା। ତ ସେତେବେଳକୁ ତୁମ ମାଇଣ୍ଡଟା ଆହୁରି ଗ୍ରୁମ୍ ଅପ୍ ହେଇଯାଇଥିବ। ସପୋଜ୍ ତୁମେ ଗୋଟେ ଭଲ ଜାଗାରେ ପିଏଚ୍ ଡି କରୁଛ ଜେଆର୍ଏଫ୍ କ୍ଲିୟର୍ କରିକି, ତ 5 ଇୟର୍ସ ଭିତରେ ତୁମ ମାଇଣ୍ଡଟା ଗ୍ରୁମ୍ ଅପ୍ ହେଇଯାଇଥିବ। ତ ସେତେବେଳକୁ ତୁମ ଥିଙ୍କିଂ ସ୍କିଲ୍ଟା, ତୁମର ଆନାଲିଟିକାଲ୍ ପାୱାରଟା ବହୁତ ବଢ଼ିଯାଇଥିବ। ତେଣୁ ତୁମେ ସେଇ ଟାଇମ୍ରେ ଆଗକୁ ମାନେ ଆହୁରି ମାନେ ଆଗକୁ ଯିବା ପାଇଁକି ତୁମକୁ ସେଇଟା ମାନେ କ'ଣ ଇନଫ୍ଲୁଏନ୍ସ କରିବ, ହେଲା କି ଆଇଦର ପୋଷ୍ଟ କରିପାର କିମ୍ବା ଯେକୌଣସି ଗୋଟେ ଇଣ୍ଟର୍ନସିପ୍ କରିପାର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। ତ ତୁମ ମାଇଣ୍ଡରେ ସେତିକି ମାନେ କ'ଣ ଗ୍ରୋ ହେଇଯାଇଥିବ କି ନା, ମୋତେ ଆଗକୁ ଆଉ ଯିବାର ଅଛି, ହେଲା, ତ କିଛି ବି ପ୍ରୋବ୍ଲେମ୍ ହେବନି। ପିଲାଙ୍କର ସେଇଟା ହିଁ ମାନେ ବେସିକାଲି କନଫ୍ୟୁଜ୍ ଥାଏ କି ଆମେ 5 ଇୟର୍ସ ପରେ ପିଏଚ୍ ଡି, 5 ବର୍ଷ ପରେ ଆମେ କ'ଣ କରିବୁ? ସେଇଟା ମ୍ୟାକ୍ସିମମ୍ ପିଲାଙ୍କ ପ୍ରୋବ୍ଲେମ୍ ଥାଏ। ତ ବାକି ତୁମକୁ ପେସେନ୍ସ ରଖିବାର ଅଛି। ଯଦି ତୁମର ପେସେନ୍ସ ଅଛି, ମାନେ ଘରର ମାନେ କ'ଣ, ତ 5 ବର୍ଷ ପରେ, 5 ବର୍ଷ ଭିତରେ ତ ଓବିୟସଲି ତୁମକୁ ମାନେ ଷ୍ଟାଇପେଣ୍ଡ ପାଇବ, କିଛି ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କିଛି ବି ହେବ ନାହିଁ। ବାକି ତୁମକୁ ଯେଉଁ ଭାବୁନ କି ଯେ ଆମକୁ 5 ଇୟର୍ସ ପରେ କ'ଣ କରିବାର ଅଛି, ତ ସେଇଟା ଭାବିଲେ ତୁମେ କିଛି କରିପାରିବନି। ସତ କଥା, ପିଏଚ୍ ଡି 5 ବର୍ଷ ପରେ କ'ଣ କରିବ, ସେଇଟା ସେମିତି ଭାବିଲେ ତୁମେ ପିଏଚ୍ ଡି ହିଁ କରିପାରିବ ନାହିଁ, ହେଲା। ତୁମ ତୁମେ ଭାବିବ ମୋର ଏଜ୍ ହେଇଯିବ, ମୋର ମାନେ 5 ବର୍ଷ ପରେ ପଇସା ବନ୍ଦ ହେଇଯିବ, ସେମିତି ଭାବିଲେ ଜମା ବି କେବେ ବି ସେମିତି ପିଏଚ୍ ଡି ମାନେ ତୁମେ ସକ୍ସେସ୍ ପାଇବ ନାହିଁ। ତ ଆଉ ଗୋଟେ କଥା ହେଉଛି, ତୁମକୁ ଯଦି ପିଏଚ୍ ଡି ଟୋଟାଲି ଇଚ୍ଛା ନାହିଁ, ନାଇଁ, ମୋତେ ପିଏଚ୍ ଡି କରିବାର ନାହିଁ, ମୋତେ ୱିଦିନ୍ 15ରୁ ମାନେ ସରି, ଆମର 25କୁ 26 ବର୍ଷ ଭିତରେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତ ନର୍ମାଲି ତ ମୁଁ କହୁଛି, ତୁମେ ଆଇଦର ପିଜି କର ନାହିଁ, ବିଏସ୍ସି ପରେ ଆସ। ବିଏସ୍ସି ପରେ ଆସିକି କ'ଣ କର ନା ମାନେ କମ୍ପିଟିସନ୍, ମାନେ ଯେଉଁ ଆମର ଅଛି ରେଲୱେ ଅଛି, ବ୍ୟାଙ୍କିଂ ଅଛି, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ତା ପାଇଁ ପ୍ରିପେୟାର କର। ଯଦି ଟିଚରସିପ୍ ଲାଇନ୍ ଇଚ୍ଛା ଅଛି, ଦେନ୍ ଏବେ ତ +2 କରିଦେଲାଣି, ମାନେ ୱିଥ୍ ବି ଏଡ଼୍ ମାଗୁଛି। ତେଣୁ ତୁମେ ପିଜି କର, ଦେନ୍ ବି ଏଡ଼୍ କର, ଦେନ୍ ୱିଦିନ୍ ତୁମର 27 କି 28 ବର୍ଷ ଭିତରେ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଷ୍ଟେବୁଲ୍ ହେଇଯିବ। ତ ଏତିକି ହିଁ କହିବାର ଥିଲା ଯେ ଜମା ବି କନଫ୍ୟୁଜ୍ ହୁଅନି। ନିଜର ଗୋଲ୍ଟା ସେଟଅପ୍ କର ପ୍ରଥମେ ଯେ ମୋତେ କେଉଁ ଲାଇନ୍ରେ ଯିବାର ଅଛି। ବହୁତ ପିଲା ଦେଖିଛି, ମୋ ସାଙ୍ଗମାନେ, ମୁଁ କେସ୍ ଦେଖିଛି, ସେମାନେ ଏପଟେ ନେଟ୍ ପାଇଁ ପ୍ରିପାରେସନ୍ କରୁଥିବେ, ଏପଟେ ବି ଏଡ଼୍ ପାଇଁ ପଢ଼ୁଥିବେ। ଏ ସେମିତି କେବେ ବି ହେବନି, ହେଲା? କାହିଁକିନା ନେଟ୍ ଗେଟ୍ ପ୍ରିପାରେସନ୍ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଆଉ ବି ଏଡ଼୍ ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ, ସିଲାବସ୍ ପୁରା କମ୍ପ୍ଲିଟ୍ ଅଲଗା, ହେଲା? ତେଣୁ ପୁରା ଗୋଟେ, ଆଇଦର ଗୋଟେ ହିଁ ଚୁଜ୍ କର, ହେଲା? ଯଦି ତୁମେ ଭାବିବ କି ଯେ 5 ବର୍ଷ ପରେ ଆମେ କ'ଣ କରିବୁ, ସେମିତି ଭାବିଲେ କେବେ ବି ନେଟ୍ ଗେଟ୍ ପ୍ରିପାରେସନ୍ରେ ତୁମକୁ ସେଇଟା ବହୁତ ଅବଷ୍ଟାକଲ୍ ଆସିବ। ତେଣୁ ସେମିତି କେବେ ଭାବନି। 5 ବର୍ଷ ବହୁତ ମାନେ ଲଙ୍ଗ୍ ଟାଇମ୍ ଅଛି। ସେତେବେଳକୁ ତୁମ ମାଇଣ୍ଡଟା ଆହୁରି ଗ୍ରୁମ୍ ଅପ୍ ହେଇଥିବ। ତେଣୁ ସେମିତି କିଛି ଭାବିବାର ନାହିଁ। ତ ଆରାମସେ ମାନେ ପ୍ରିପାରେସନ୍ କର। ଯେକୌଣସି ଫିଲ୍ଡ ଭଲ ଲାଗୁଛି, ସେ କୌଣସି ସେ ଫିଲ୍ଡରେ ଯାଇକି ଆରାମସେ ପଢ଼ାପଢ଼ି କର। ତ ଆଜି ପାଇଁ ଏତିକି, ଧନ୍ୟବାଦ।